ନମସ୍କାର। ଆଜି ଯେଉଁ ରଙ୍ଗମହଲରେ ଅଧେ ତୋର ଅଧେ ମୋର ଯେଉଁ ନାଟକ ଆଜି ପରିବେଷଣ ହେଉଛି, ଆପଣ ସେଥିରେ ଭିଲିଆନ୍ କ୍ୟାରେକ୍ଟରରେ କାମ କରୁଛନ୍ତି, ଆଉ ତା ନାଟକରେ କେମିତି କ'ଣ ସିନ୍ ଅଛି ଆପଣଙ୍କର? ଅଧେ ତୋର ଅଧେ ମୋର ନାଟକ, ନାଟ୍ୟକାର ଅରୁଣ ବାରିକ ସାର୍, ନିର୍ଦ୍ଦେଶନା ତାପସ ସାର୍। ନାଟକଟି ଏକ ନୂତନ ଧରଣର ନାଟକ, କାରଣ ଆପଣ ଦେଖିଲେ ଜାଣିବେ ପ୍ରଥମ ସିନ୍ରୁ ଏଥିରେ ସିକ୍ୱେନ୍ସ ଆରମ୍ଭ ହୋଇଛି ଅପ୍ ଟୁ ଲାଷ୍ଟ ସିନ୍ ଯାଏ, ପ୍ରତି ସିନ୍ରେ କିଛି ନା କିଛି ଟୁଇଷ୍ଟ ଅଛି। ଆଉ ମୁଁ ଏଥିରେ ନେଗେଟିଭ୍ ପାର୍ଟଟା କରୁଛି, ମୁଁ ତ ଯାହା ଡାଇରେକ୍ସନ୍ରେ କରୁଛି, ତାପସାର ଡାଇରେକ୍ସନ୍ରେ ଲେଖା ଯାହା ଆସିଛି, ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନେ ଦେଖିଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ବି ବହୁତ ସାରା ଫିଲ୍ମ କରିଛନ୍ତି, ଆପଣ ଫିଲ୍ମ ଲାଇନ୍ ଠାରୁ ଯାତ୍ରା ଲାଇନ୍ କେମିତି ଲାଗୁଛି? ବହୁତ ସାରା ନୁହଁ, ଜମା ତିନୋଟି ଫିଲ୍ମ କରିଛି। ଯାତ୍ରା ମୋତେ ଭଲ ଲାଗୁଛି ସିନେମା ଅପେକ୍ଷା। ଯଦି ସିନେମା ସିରିଏଲ୍ରେ ପେଟ ପୁରି ଯାଇଥାନ୍ତା ତାହେଲେ ମୁଁ କେବେ ଯାତ୍ରାକୁ ଆସିନଥାନ୍ତି। ନିଛକ ସତ କଥା ହେଉଛି ପେଟ ପଡ଼ିଗଲେ ମଣିଷ ବେଶୀ ପଇସାକୁ ଆଖାଏ, ତେଣୁ ପେଟ ପଡ଼ିଯିବାରୁ ମୁଁ ଯାତ୍ରାକୁ ପଳାଇ ଆସିଛି ଏବଂ ଏଠି ବହୁତ ଖୁସିରେ ଅଛି। ଏବେ ମଧ୍ୟ ସିନେମା ଆସିଲେ ବି ମୁଁ ମନା କରିଦେଉଛି, ଟାଇମ୍ ଦେଇପାରୁନି ମନା କରିଦେଉଛି, ଏଇଟା ଖୁବ୍ କମ୍ ଲୋକଙ୍କ ପାଖରେ ହେଇଥାଏ। ସେଇ ଲାଇନ୍ରୁ ଆସିକି ମଧ୍ୟ ସେ ଲାଇନ୍କି ରିଫ୍ୟୁଜ୍ କରିଦେଉଛି, ଆଉ ଟାଇମ୍ ଦେଇପାରୁନି ମୁଁ। ଆଗ କାଳରେ ଥିଲା ନେଗେଟିଭ୍, ଯେଉଁମାନେ କରୁଥିଲେ ଭିଲିଆନ୍ ଯେଉଁମାନେ କରୁଥିଲେ ତାଙ୍କର ଗୋଟେ ସ୍ୱତନ୍ତ୍ର ମାନିଆ ଥିଲା, ଏଇ ମାନିଆ କରନ୍ତି। ଆଜିକାଲି ୟଙ୍ଗ ଭିଲିଆନ୍ ଆସିଲା ପରେ ଆଉ ସେମିତି ମାନିଆ ଆଉ କିଛି ନାହିଁ, ତେଣୁ ଆଜ୍ ୟୁଜୁଆଲ୍ ଯେମିତି ଷ୍ଟୋରି ଆପଣମାନେ ବି ଭିଲିଆନ୍ କ'ଣ ଭିଲିଆନ୍ ମୁଁ ଯେମିତି ଭିଲିଆନ୍ ସେମିତି ସମାଜର ଚଳଣି ଭିତରେ କିଏ କେତେବେଳେ ନେଗେଟିଭ୍ ଯାଏ ସେଇଟା କିଛି କହିହୁଏନି। ତା'ମାନେ ନୁହଁ ଯେ ଯେଉଁମାନେ ସମାଜରେ ନେଗେଟିଭ୍ କାମ କରନ୍ତି ସମସ୍ତେ କ'ଣ ମାନିଆ କହନ୍ତି, ନାହିଁ ସେମିତି ଏଥିରେ ମାନିଆ ସେମିତି କିଛି ନାହିଁ, କିନ୍ତୁ ଆଣ୍ଟି ପାର୍ଟଟା ସୁନ୍ଦର ନାଟକଟି। ହେ ଟୋକି, ତୁ ମୋତେ ପଶୁ ବୋଲି କହିଲୁ, ଜନ୍ତା ଭିତରୁ ବାହାରକୁ ବାହାରିଲେ ପଶୁ ମାଂସ ଖୋଜେ, ମୋର ବି ମାଂସ ଦରକାର, ତୋର କଞ୍ଚା ମାଂସ। ଥ୍ୟାଙ୍କ ୟୁ। ଆଜ୍ଞା।